ମ୍ୟାଡ଼ାମ୍, ଆମେ ତ ଏସବୁ ଜିନିଷ ସବୁଦିନ ଦେଖୁଛେ, କିନ୍ତୁ ଆମେ ଚାକିରି ଚାଲିଯିବା ଭୟରେ କିଛି କହୁନେ, ଆଉ ଏଠି ତ କେହି ଚେକିଂ କରିବା ପାଇଁ ବି ଆସୁନାହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ଯୁବତୀଙ୍କୁ ଦୁର୍ବ୍ୟବହାର। ଯେତେବେଳେ ନିଜର ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ ଥିଲା ଏବଂ ସେ ଆଗରୁ ଅନେକ ପ୍ରାଇଭେଟ ହସ୍ପିଟାଲରେ ନିଜର ସ୍ୱାସ୍ଥ୍ୟ ବ୍ୟବସ୍ଥା ଚିକିତ୍ସା କରାଇଥିଲେ ଏବଂ କୌଣସି କାରଣରୁ ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲକୁ ନିଜର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖାଇବା ପାଇଁ ଯାଇଥିଲେ ଏବଂ ସେଠି ଯଦି କହିବାକୁ ଯିବା ତେ ତିନି ଜଣ ଡାକ୍ତର ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି ତାଙ୍କୁ। ଏବଂ ଯଦି ଆମେ କହିପାରିବା ଯେ ଡାକ୍ତର ଗୋଟିଏ ରକ୍ଷକ, ଯେତେବେଳେ ରକ୍ଷକ ହିଁ ଏଭଳି ଦୁର୍ବ୍ୟବହାର କରିବ ଆଉ ତା ସହିତ ଯଦି ଏଭଳି ତାଙ୍କୁ ଉଚ୍ଚାରଣ କରାଯିବ ଯେ ଗୋଟେ ଯୁବତୀଙ୍କୁ ଏଭଳି ବ୍ୟବହାର କରାଯିବ, ତେବେ ଇଏ ଗୋଟେ ନିନ୍ଦନୀୟ କଥା। ତେବେ ଯୁବତୀ ଜଣଙ୍କ ଆମ ସାଙ୍ଗରେ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଥିଲା ସେ ମାହୋଲ, କ'ଣ ହୋଇଥିଲା ଏବଂ କିଭଳି ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ସେ ନିଜ ମୁହଁରୁ ନିଜେ ହିଁ ଏବେ ବୟାନ କରିବେ। ମ୍ୟାଡ଼ାମ୍, କ'ଣ ହୋଇଥିଲା, ଆପଣଙ୍କର କ'ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଖରାପ ଅଛି, ଆପଣ ଆଗରୁ କେଉଁଠି ନିଜର ଚେକଅପ୍ କରାଇଥିଲେ, ଏବେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଗଲେ ଡାକ୍ତରମାନେ ଆପଣଙ୍କୁ କ'ଣ କହିଲେ, କ'ଣ ଦୁର୍ବ୍ୟବହାର ସେ ଆପଣଙ୍କୁ ଦେଖାଇଛନ୍ତି? ଆଜ୍ଞା, ମୁଁ ପ୍ରଥମେ ହେଉଛି ଆପୋଲୋ ଏବଂ କିମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ତ ଆପୋଲୋରେ ହସ୍ପିଟାଲ ଯେତେବେଳେ କହିଲେ ତ ମୋ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ଆଉ ଆପଣ ଗୋଟେ ବ୍ରେନ୍ MRI କରନ୍ତୁ, ବ୍ରେନ୍ ଟ୍ୟୁମର ହୋଇଛି ବୋଲି ସମ୍ଭାବନା ସେ କରି ମୋତେ ନିର୍ଦ୍ଦେଶ ଦେଇଥିଲେ। ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ସାର୍, ମୋର ଫାଇନାନ୍ସିଆଲି କଣ୍ଡିସନ ବହୁତ ଖରାପ ଅଛି, ଆଉ ଆପୋଲୋରେ ତ ବହୁତ କଷ୍ଟଲି, ମୁଁ କେମିତି କରିବି। ସେଠୁ ସେ କହିଥିଲେ ସରକାର କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଆପଣ କ୍ୟାପିଟାଲ ହସ୍ପିଟାଲକୁ ଯାଆନ୍ତୁ, ସେଇଠିକାର ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ଡକ୍ଟରଙ୍କ ସହିତ ଦେଖା କରନ୍ତୁ ଏବଂ ଡକ୍ଟରଙ୍କ ପାଖରେ ଚିକିତ୍ସା ହୁଅନ୍ତୁ। ତ ମୁଁ ସେଠୁ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲି ଏବଂ କ୍ୟାପିଟାଲ ହସ୍ପିଟାଲରେ ଏଣ୍ଡୋକ୍ରାଇନୋଲୋଜି ବିଭାଗକୁ ଯାଇଥିଲି, କାହିଁକିନା ମୋର ଯେଉଁ ରୋଗ ଥିଲା ସେ ଏଣ୍ଡୋକ୍ରାଇନୋଲୋଜି ବିଭାଗ ଭିତରେ ଯାଉଥିଲା। ଏଣ୍ଡୋକ୍ରାଇନୋଲୋଜିର ଯେଉଁ ଡକ୍ଟର ଥିଲେ ସେ ମୋତେ ପ୍ରଥମେ ପଚାରିଥିଲେ, ମୁଁ ମୋ ହଜବେଣ୍ଡଙ୍କ ସହିତ ଯାଇଥିଲି, ସିଏ ପଚାରିଲେ ଯେ ଆପଣ ପୂର୍ବରୁ କେଉଁଠି ଦେଖାଉଥିଲେ, ମୁଁ କହିଲି ମୁଁ ଆପୋଲୋ ଏବଂ କିମ୍ସରେ ଦେଖାଉଥିଲି। ସିଏ ଏ କଥା ଶୁଣିଲା ମାତ୍ରେ ଚିହିଁକି ଉଠିଲେ, ସେ କହିଲେ ଯଦି ପ୍ରାଇଭେଟରେ ଦେଖାଉଥିଲ ତ ତେବେ ପ୍ରାଇଭେଟକୁ ଯାଇଥାନ୍ତ, ତ ଗଭର୍ଣ୍ଣମେଣ୍ଟକୁ କ'ଣ ପାଇଁ ଆସିଛ, ତ ଆମର ଗଭର୍ଣ୍ଣମେଣ୍ଟର ନିୟମ ନାହିଁ, ଯିଏ ପ୍ରାଇଭେଟକୁ ଯିବ ସିଏ ଗଭର୍ଣ୍ଣମେଣ୍ଟକୁ ଆସିବ। ତ ମୋର ପ୍ରଶ୍ନ ଥିଲା ଯଦି ଜଣେ ପ୍ରାଇଭେଟକୁ ଯାଇଛି ସେ ଗଭର୍ଣ୍ଣମେଣ୍ଟକୁ ଆସିପାରିବନି କି, ଏ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି କି। ସେଠୁ ସେ ପଚାରିଲେ ଏଠି ସରକାର କିଏ, ମୁଁ ଜଣେ ଡକ୍ଟର, ମୁଁ ତୁମକୁ ଦେଖିପାରିବି ନାହିଁ କହି ସେ ଦୁର୍ବ୍ୟବହାର କଲେ, ବିଭିନ୍ନ ଭାଷାରେ ଗାଳିଗୁଲଜ କଲେ। ମୁଁ ତାଙ୍କୁ ବହୁତ କଷ୍ଟରେ କହିଥିଲି ଯେ ମୁଁ ଜଣେ ପେସେଣ୍ଟ, ଆଉ ମୁଁ ବହୁତ ଦେହ ଖରାପ, ମୁଁ ବହୁତ ଟେନସନରେ ରହୁଛି, ଆଉ ପ୍ଲିଜ୍ ଆପଣ ମୋର ଚିକିତ୍ସା କରାନ୍ତୁ। କିନ୍ତୁ ସେ ଚିକିତ୍ସା ନକରି ବିଭିନ୍ନ ଦୁର୍ବ୍ୟବହାର କଲେ ଏବଂ ମୁଁ ନିଜ ଆଖିରେ ମଧ୍ୟ ଦେଖିଲି ଅନେକ ରୋଗୀଙ୍କୁ ଯେଉଁମାନେ ପ୍ରାଇଭେଟ ହସ୍ପିଟାଲରୁ ଆସିଥିଲେ, ମୋ ସାମ୍ନାରେ ଜଣେ ମ୍ୟାଡ଼ାମ୍ ଆସିଥିଲେ ଏମ୍ସରୁ, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଦୁର୍ବ୍ୟବହାର କଲା ପରେ ମୁଁ ସେଠୁ ଆସି ତାଙ୍କର ଯେଉଁ ଆଟେଣ୍ଡେଣ୍ଟକୁ ଡକ୍ଟରଙ୍କ ନାଁ ଲେଖି ଯାଇଥିଲି, ତାଙ୍କୁ ପଚାରିଥିଲି ଯେ ଡକ୍ଟର କାହିଁକି ଦୁର୍ବ୍ୟବହାର କରୁଛନ୍ତି। ତ ଆଟେଣ୍ଡେଣ୍ଟ କହିଲେ ଏମିତି ଅନେକ ଅନେକ ଡକ୍ଟର ହେଉଛି ଅଛନ୍ତି ଯେଉଁମାନଙ୍କ, ସବୁ ଡକ୍ଟର ତ ଖରାପ ନୁହନ୍ତି, କାହିଁକିନା ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ, କିଛି ଡକ୍ଟର ଅଛନ୍ତି ଯେଉଁମାନେ କି ରୋଗୀମାନଙ୍କୁ ବହୁତ ଖରାପ ବ୍ୟବହାର କରୁଛନ୍ତି, କିନ୍ତୁ ଗରିବ ନିରୀହ ରୋଗୀମାନେ ସେମାନେ ତାଙ୍କର ହେଉଛି ଲୋକଲଜ୍ଜା ପାଇଁ କିମ୍ବା କାଳେ କୌଣସି ଚାପ ପ୍ରୟୋଗ ହେବ ସେ ଭୟରେ ସେମାନେ ପାଟି ଖୋଲୁନାହାନ୍ତି। ସେଠୁ ତାପରେ ମୁଁ ଭାବିଥିଲି ଯେ ଏତେ ସବୁ ଘଟଣା ଯଦି ଘଟିଲା ମୋ ସହିତ, ଯେ ମୋ ସହିତ ତ ମୁଁ ଗୋଟେ ଉଚ୍ଚଶିକ୍ଷିତା ଝିଅ, ଯଦି ମୋ ସହିତ ଘଟିଲା ସେଇଟା ବଡ଼ କଥା ନୁହେଁ, କିନ୍ତୁ ଯେଉଁ ନିରୀହ ରୋଗୀମାନଙ୍କୁ ସେମାନେ ଏଭଳିଆ ବ୍ୟବହାର କରୁଛନ୍ତି, ତାହେଲେ ନିରୀହ ଯନ୍ତ୍ରରେ ତ କାହାକୁ ପାଟି ଫିଟେଇ ପାରୁନଥିବ। ସେଥିପାଇଁ ମୁଁ ଭାବିଲି ମୁଁ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରେଇବି। ତ ଏଥିନିମନ୍ତେ ମୁଁ ସ୍ୱାସ୍ଥ୍ୟ ସଚିବଙ୍କୁ ଅବଗତ କରିଥିଲି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଲ୍ କରିଥିଲି ଏବଂ ଆପଣଙ୍କର ଯେଉଁ ହସ୍ପିଟାଲ ଡାଇରେକ୍ଟର ଅଛନ୍ତି ତାଙ୍କୁ ମୁଁ ଜଣେଇଥିଲି। ତ ଡାଇରେକ୍ଟର ସାର୍ ମୋତେ ମନ୍ଡେ ଡାକିଥିଲେ, କହିଲେ ଆସି ଆପଣ ଗୋଟେ ଆଲିଗେସନ୍ ଦିଅନ୍ତୁ। ମୁଁ ତାଙ୍କୁ ଗୋଟେ ଲିଖିତ ଆକାରରେ ଅଭିଯୋଗ ପଦ ଦେଇଥିଲି। ତ ସେଠୁ ସୁପରିଟେଣ୍ଡେଣ୍ଟଙ୍କ ଫୋନ୍ ଆସିଥିଲା ଯେ ଆମେ ସ୍ପିଡି ପୋଷ୍ଟ ଗୋଟେ ଲେଖା ଆପଣଙ୍କୁ ମାନେ ଗୋଟେ ଚିଠି କରି ପଠାଉଛୁ, ଆପଣ ଆସି 19 ତାରିଖ ଦିନ ପ୍ରେଜେଣ୍ଟ ରହିବେ 11:30। ମୁଁ ଉପଯୁକ୍ତ ସମୟରେ ଯାଇ ପ୍ରକୋଷ୍ଠରେ ତଦନ୍ତ ପ୍ରକୋଷ୍ଠରେ ପହଞ୍ଚିଥିଲି, ଡାଇରେକ୍ଟର ସାର୍ଙ୍କୁ ଦେଖା କରିଥିଲି। ଡାଇରେକ୍ଟର ସାର୍ କହିଥିଲେ ସୁପରିଟେଣ୍ଡେଣ୍ଟଙ୍କ ରୁମ୍କୁ ଯାଆନ୍ତୁ, ସେଠି ଆପଣଙ୍କର ଇନକ୍ୱାରି ହେବ। ତ ଡକ୍ଟରମାନେ ବସିଥିଲେ, ତା ସହିତ ମୁଁ ବସିଥିଲି, ମୋ ହଜବେଣ୍ଡ ବସିଥିଲେ। ସେମାନେ ମୋ ହଜବେଣ୍ଡକୁ ପ୍ରଥମେ କହିଲେ ଆପଣ ତଦନ୍ତ ରୁମ୍ରୁ ବାହାରି ଯାଆନ୍ତୁ, କହି ବାହାର ପଟୁ ସେମାନେ କବାଟ ମାରିଦେଇଥିଲେ। କିନ୍ତୁ ଯେତେବେଳେ ଡକ୍ଟର ଜଣଙ୍କ ସେଠି ତାଙ୍କର ଭୁଲକୁ ମାନିବା ପାଇଁ ନାରାଜ, ସେ ମୁଁ କହିଲି ଯେ ଡକ୍ଟର ମିସ୍ବିହେଭ୍ ମୋତେ କରିଛନ୍ତି, ସିଏ ନିଜକୁ ଚପେଇ ଦେବା ପାଇଁ ଦବେଇ ଦେବା ପାଇଁ ସିଏ ମୋତେ ନାଲି ଆଖି ଦେଖେଇ ଏ ଝିଅ ମିଛ କହୁଛି, ଏ ଝିଅର ଇଣ୍ଟେନସନ୍ ଖରାପ,
ଏସବୁ ଯେତେବେଳେ ମୋ ଉପରେ ଅତ୍ୟାଚାର ଆରମ୍ଭ କଲେ, ନାଲି ଆଖି ଦେଖାଇଲେ ଏବଂ ସୁପରିଟେଣ୍ଡେଣ୍ଟ ସାର୍ ମଧ୍ୟ ତାଙ୍କୁ ବାଧା ଦେଲେନି, ମୁଁ ସେତେବେଳେ ମୋ ହଜବେଣ୍ଡକୁ ଡାକିବା ପାଇଁ ଚେଷ୍ଟା କଲି। ମୁଁ କହିଲି ମୁଁ ଗୋଟେ ଝିଅ ପିଲା, ଏଠି 4 ଜଣ ଡକ୍ଟର ଜଣେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ମୋତେ କ'ଣ ପାଇଁ ବାହାରୁ ବନ୍ଦ କରାହେଇଛି। ସେତେବେଳେ ମୋ ହଜବେଣ୍ଡକୁ ସେମାନେ ଡାକିଲେ, ବସିଲେ, ମୋ ହଜବେଣ୍ଡ ମଧ୍ୟ କହିଲେ ଆପଣ ମିସ୍ବିହେଭ୍ କରିଛନ୍ତି। ସେ ତାଙ୍କର ପୁଅରାଣ ସ୍ତ୍ରୀରାଣ ପକାଇ ବିଭିନ୍ନ ବାହାନ ଆଳ ଦେଖାଇଲେ ଏବଂ ମୋତେ ଅଲଟି ଧମକ ଦେଲେ, ମୁଁ ମୋ ରେପୁଟେସନ୍ ଖରାପ କରୁଛ, ମୁଁ ତୁମ ନାଁରେ FIR ଦେବି। ମୁଁ କହିଲି ହଉ FIR ଦିଅନ୍ତୁ, ଆପଣ ବି ଆଇନର ଆଶ୍ରୟ ନେବେ, ମୁଁ ବି ଆଇନର ଆଶ୍ରୟ ନେବି, CC ଫୁଟେଜ୍ ରହିଛି, ବିଧିବଦ୍ଧ ତଦନ୍ତ ହେବ, ବିଧିବଦ୍ଧ ତଦନ୍ତରୁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ, କିନ୍ତୁ ଆପଣ ସତକୁ ସ୍ୱୀକାର କରନ୍ତୁ। ସେ କିନ୍ତୁ ତାଙ୍କ ସତକୁ ସ୍ୱୀକାର କରିବା ପାଇଁ ଚାହୁଁନଥିଲେ। ସେଠୁ ଯେତେବେଳେ ମୋତେ ମାନେ ତାଙ୍କର ତଦନ୍ତ ପ୍ରକ୍ରିୟା ମୋତେ ସନ୍ତୋଷଜନକ ଲାଗିଲାନି, ପାଟିତୁଣ୍ଡ ବଢ଼ିଲା, ମୁଁ ଡାଇରେକ୍ଟରଙ୍କ ରୁମ୍କୁ ଗଲି ଏବଂ ଡାଇରେକ୍ଟରଙ୍କୁ ଦେଖା କରିକି କହିଲି ଆପଣଙ୍କ ତଦନ୍ତ ପ୍ରକ୍ରିୟାରେ ମୁଁ ସନ୍ତୁଷ୍ଟ ନୁହେଁ। ସେଠୁ ଡାଇରେକ୍ଟର ମୋତେ କହିଲେ ତେବେ ଆପଣ ଲେଖିକି ଦିଅନ୍ତୁ ସନ୍ତୁଷ୍ଟ ନୁହେଁ ବୋଲି। ମୁଁ କହିଲି ସାର୍ ଡକ୍ଟର ମୋତେ ଚଢ଼ା ଗୋଳରେ ପାଟି କରୁଛନ୍ତି, କିନ୍ତୁ ସୁପରିଟେଣ୍ଡେଣ୍ଟ ସାର୍ ସେଠି ତାଙ୍କୁ କିଛି ଅପୋଜ୍ କରୁନାହାନ୍ତି। ସେଠୁ କହିଲେ ଗୋଟେ ଝିଅ ପିଲାକୁ ଚଢ଼ା ଗୋଳରେ ପାଟି କରିବା ଠିକ୍ ନୁହେଁ, ଆଉ ଆପଣ ତ ନାରୀ ଲଢ଼େଇ କରିବା ଶିଖିଛନ୍ତି, ଆପଣ ଲେଖିକି ଦିଅନ୍ତୁ, ଆଉ ସେ ଡକ୍ଟରଙ୍କ ନାଁରେ ମୁଁ ମଧ୍ୟ ଆଲିଗେସନ୍ ନେବି, ଉପର ଲେବୁଲ୍ରେ ଲେଖିବି, ସେ ଡକ୍ଟର ତାଙ୍କର ଯାହା ଦଣ୍ଡ ପାଇବା କଥା ପାଇବେ, ଏବଂ ଆପଣ ଆଇନର ଆଶ୍ରୟ ମଧ୍ୟ ନିଅନ୍ତୁ, ଯଦି ଏଠି ଆପଣଙ୍କୁ ଅସନ୍ତୁଷ୍ଟ ଲାଗିଲା ଆଇନର ଆଶ୍ରୟ ନିଅନ୍ତୁ। ଏବଂ ଡାଇରେକ୍ଟର ସାର୍ କହିଲେ ଆପଣଙ୍କ କ'ଣ ଟେଷ୍ଟ ଦରକାର ଦିଅନ୍ତୁ, ମୁଁ ଲେଖିଦେବି, ଏବଂ ଡାଇରେକ୍ଟର ସାର୍ ଲେଖିଦେଲେ ମଧ୍ୟ। ଡାଇରେକ୍ଟରଙ୍କ ସାର୍ଙ୍କର ବ୍ୟବହାର ବହୁତ ଭଲ ଥିଲା, କିନ୍ତୁ ମୋତେ ସୁପରିଟେଣ୍ଡେଣ୍ଟଙ୍କର ଇନକ୍ୱାରୀ ଭଲ ଲାଗୁନଥିଲା, ମୋତେ ଲାଗୁଥିଲା ସେ ଯେମିତି ଡକ୍ଟରଙ୍କୁ ସପୋର୍ଟ କରୁଛନ୍ତି। ତ ମୋର ଏଠି କହିବାର କଥା ଯେ ଆପଣଙ୍କ ଅର୍ଗସ୍ ଚ୍ୟାନେଲ ମାଧ୍ୟମରେ ଯେ ଏଠି ମୁଁ ଲଢ଼େଇଟା ମୋ ପାଇଁ କରିଲିନି, ଏ ଲଢ଼େଇଟା ମୁଁ କଲି ଯେଉଁ ମୁଁ ମୋ ଆଖି ସାମ୍ନାରେ ଦେଖିଥିଲି ଯେଉଁ ମାନେ ଅସହାୟ ଲୋକମାନଙ୍କୁ ସେମାନେ ହାରାସମେଣ୍ଟ କରୁଥିଲେ। ଦେଖନ୍ତୁ ଆମ ସରକାର ଆମ ପାଇଁ ବହୁତ ବ୍ୟବସ୍ଥା କରିଛନ୍ତି ଯେ ମାଗଣାରେ କ୍ୟାପିଟାଲ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମାନେ ରୋଗୀଟିଏ ଯିବ, ସେ ନିଶ୍ଚିତ ହେଉଛି ଚିକିତ୍ସା ପାଇବ। ଗୋଟେ ରୋଗୀ ଡାକ୍ତରକୁ ଦ୍ୱିତୀୟ ଭଗବାନ ଭାବି ସେ ଆସିଥାଏ ଚିକିତ୍ସା ହେବ ଗୋଟେ ଆତ୍ମବିଶ୍ୱାସରେ, କିନ୍ତୁ ଯଦି ଡକ୍ଟର ଜଣେ ମିସ୍ବିହେଭ୍ କରିବେ ତେବେ ତା ମନ ଭାଙ୍ଗିଯାଏ, ତେବେ ସେ ଯିବ କେଉଁଠି? ସେଇଥିପାଇଁ ବୋଧେ ଆଜି ପ୍ରାଇଭେଟ୍ ହସ୍ପିଟାଲକୁ ଲୋକ ବାଛି ନେଉଛନ୍ତି ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଦୁର୍ବ୍ୟବହାର ପାଇଁ। ଆଜ୍ଞା, ମୁଁ ସବୁ ଡକ୍ଟରଙ୍କୁ ଖରାପ କହିବିନି, କାହିଁକିନା ଡକ୍ଟରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି କହିଥାଉ, କିଛି ଡକ୍ଟରଙ୍କ ପାଇଁ ସବୁ ଡକ୍ଟର ଏବଂ ଡକ୍ଟର ସମାଜ ଆଉ ଏବଂ ଆମ ସରକାର ବ୍ଲେମ୍ ହେଉଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟିଏ କଥା, କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟରଙ୍କର ପ୍ରତିକ୍ରିୟା ହେଲା ସ୍ୱାଗତ ଯୋଗ୍ୟ, ସେଇଟା ମାନିଲୁ, କିନ୍ତୁ ଗୋଟିଏ ଡାକ୍ତର ଆପଣଙ୍କୁ ଦୁର୍ବ୍ୟବହାର ଦେଖାଇଲେ, ତାପରେ ଆପଣ ଅଲଗା ଡାକ୍ତର ଗୋଟେ ସେଠି ଇଏ କରିବାକୁ କେବେ ଭାବିନଥିଲେ କି? ସେଠି ଅଲଗା ଡାକ୍ତର ଦେଖିଥିଲେ? ମୁଁ ଅଲଗା ଡକ୍ଟରମାନଙ୍କ ପାଖକୁ ମଧ୍ୟ ଯାଇଥିଲି, ଅଲଗା ଡକ୍ଟରମାନଙ୍କ ସହିତ ମଧ୍ୟ ମୁଁ ସେମ୍ ବ୍ୟବହାର ପାଇଥିଲି, କିନ୍ତୁ ମୁଁ ଯେତେବେଳେ ଆଲିଗେସନ୍ 3 ଜଣ ଡକ୍ଟରଙ୍କ ନାଁରେ ଦେଲି, ସେଇଠି ମୋତେ କ୍ୱେଶ୍ଚନ୍ ପଚାରିଲେ ତୁମେ ଯଦି 3 ଜଣଙ୍କ ନାଁରେ ଦେଉଛ, ତ ସୁପରିଟେଣ୍ଡେଣ୍ଟ ସାର୍ ହସି ହସି କହିଲେ, ତ ମୋତେ ନେଗେଟିଭ୍ ଆନ୍ସର୍ ଆସିଲା, ତ ନେଗେଟିଭିଟି ସେମାନେ ଦେଖାଇଲେ, ତ 3 ଜଣ ଡକ୍ଟର ଥିଲେ ଯେ ଏକାଥରେ କ'ଣ 3 ଜଣ ଡକ୍ଟର ହଇରାଣ କଲେ? ଦେଖନ୍ତୁ ଆମ ସିଷ୍ଟମରେ ବ୍ୟବସ୍ଥା ରହିଛି ଯେ ଅନ୍ୟାୟ କଲେ ଆମେ ଲଢ଼ିବା, ଯଦି ଆମ ସହିତ ସେ ଜଣେ ଅନ୍ୟାୟ କରନ୍ତୁ କି 3 ଜଣ ଅନ୍ୟାୟ କରନ୍ତୁ, ଯଦି ଗୋଟେ ଝିଅ ଆଲିଗେସନ୍ ଦେଲା ସେ ଝିଅକୁ ଦବାଇ ଦେବା ପାଇଁ ଚପେଇ ଦେବା ପାଇଁ, ତୁମେ କ'ଣ 3 ଜଣ ଆମକୁ ହଇରାଣ କଲେ? ଆଉ ଏଥିପାଇଁ ବହୁତ ଲୋକ ପାଟି ବନ୍ଦ କରିକି ରହୁଛନ୍ତି, କିନ୍ତୁ ଯିଏ ପାଟି ଖୋଲିଲା ସିଏ ଖରାପ ହେଇଗଲା। ହସ୍ପିଟାଲର କର୍ମଚାରୀମାନେ ଯେଉଁମାନେ ତାଙ୍କ ଅଣ୍ଡରରେ କାମ କରୁଛନ୍ତି, ଯେଉଁ ତଳତଳିଆ କର୍ମଚାରୀ ତାଙ୍କ ସହିତ କାମ କରୁଛନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତାଙ୍କଠୁ ଆପଣ ବୁଝାବୁଝି କରିଥିଲେ କି ଯେ ଡାକ୍ତର କାହିଁକି ଏମିତି ବ୍ୟବହାର କରୁଛନ୍ତି, ମହିଳାଙ୍କ ପ୍ରତି ସ୍ପେଶାଲି ଏମିତି କାହିଁକି ବ୍ୟବହାର ପଚାରିଥିଲେ କି? ହଁ, ମୋ ସହିତ ଯେତେବେଳେ ଏ ଘଟଣା ଘଟିଲା ମୁଁ ସେତେବେଳେ ହସ୍ପିଟାଲରେ ବୁଲିଲି, ତ ଆଟେଣ୍ଡାଣ୍ଟ ଆପଣଙ୍କର ସ୍ୱାସ୍ଥ୍ୟ ମିତ୍ର ତ ଅନ୍ୟାନ୍ୟ କର୍ମଚାରୀ ଥିଲେ, ସେମାନଙ୍କୁ ମୁଁ ପଚାରିଲି, ମୁଁ କହିଲି ଏ ଡକ୍ଟର ଆଜି ଏମିତି ବ୍ୟବହାର କଲେ, ହଁ ତାଙ୍କର କୌଣସି ଯଦି କାର୍ଯ୍ୟଚାପ ରହିଛି କି ବ୍ୟକ୍ତିଗତ କାରଣ ରହିଛି ସେ ଉପରିସ୍ଥ କର୍ମଚାରୀକୁ ଜଣାଇଥାନ୍ତେ, କିନ୍ତୁ ବ୍ୟକ୍ତିଗତ ଆକ୍ରୋଶ ରଖି ମାନେ ବ୍ୟକ୍ତିଗତ ଭାବରେ ଗୋଟେ ରୋଗୀ ଉପରେ ତାଙ୍କର ମାନେ ନେଗେଟିଭନେସ୍ ମାନେ ଛାଡ଼ିବାଟା ଠିକ୍ କଥା ନୁହେଁ, ମୁଁ ଏ କଥା କହିଥିଲି। ସେଠୁ କହିଲେ ମ୍ୟାଡ଼ାମ ଆମେ ତ ଏସବୁ ଜିନିଷ ସବୁଦିନ ଦେଖୁଛେ, କିନ୍ତୁ ଆମେ ଚାକିରି ଚାଲିଯିବା ଭୟରେ କିଛି କହୁନେ, ଆଉ ଏଠି ତ କେହି ଚେକିଂ କରିବା ପାଇଁ ବି ଆସୁନାହାନ୍ତି, ଆଉ କ'ଣ କରିବା? ଆଉ ଆପଣଙ୍କୁ ଯଦି ଜଣେ ଡକ୍ଟର ଖରାପ ବ୍ୟବହାର କଲେ ଆପଣ ତାଙ୍କୁ ଅନ୍ୟ ଜଣେ ଡକ୍ଟରକୁ ଦେଖାନ୍ତୁ, ନହେଲେ ଆପଣ ଯାଇ ମାନେ କମ୍ପ୍ଲେନ୍ କରନ୍ତୁ, ଏ କଥା ମୋତେ କହିଥିଲେ। ତ ମୁଁ ସେଠୁ ଜାଣିଲି ଯେ ଅନ୍ୟାନ୍ୟ କର୍ମଚାରୀ ଯେତେବେଳେ ଏ କଥା କହୁଛନ୍ତି, ସେଠୁ ମୁଁ ଜାଣିଲି ଯେ ଏଇଟା ମୋର କେବଳ ଆଲିଗେସନ୍ ନୁହେଁ, ବହୁତ ଜଣ ଏଭଳିଆ ମାନେ ଶିକାର ହେଉଛନ୍ତି, କିନ୍ତୁ ତାକୁ ବିଧିବଦ୍ଧ ତଦନ୍ତ କଲେ ସତ୍ୟ ସାମ୍ନାକୁ ଆସିବ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିଲା, ଗୋଟିଏ ହସ୍ପିଟାଲରେ ଗୋଟେ ଯୁବତୀଙ୍କୁ, ଗୋଟେ ନାରୀକୁ ଏଭଳି ଭାବେ ଅସମ୍ମାନ କରାଯାଉଛି, ତା ବାଦ ରହିଲା ଯେ ଆପଣ ସେଠିକି ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ଗଲେ ଆପଣଙ୍କୁ ଏମିତି ଦୁର୍ବ୍ୟବହାର ଦେଖାହେଲା, କିନ୍ତୁ ତା ବାଦ ବି ଯେତେବେଳେ ଇନକ୍ୱାରୀ କମିଟି ଯେତେବେଳେ ବସିଲା, ଗୋଟେ ଇନକ୍ୱାରୀ ପାଇଁ ଯେତେବେଳେ କଥା ଉଠିଲା, ସେଠି ଗୋଟିଏ ନାରୀଟାକୁ ଗୋଟିଏ ଘର ଭିତରେ ଏମିତି 4 ଜଣ ଘେରିକି ବସିବା, ଆଉ ତାଙ୍କର ଯିଏକି ହଜବେଣ୍ଡ ଯିଏ ତାଙ୍କୁ ଏମିତି ବାହାର କରି କବାଟ ଦେଇଦେବା, ଏଇଟା ଗୋଟେ କ'ଣ ଗୋଟେ ଯୁକ୍ତିଯୁକ୍ତ କଥା କି?
ନା ଏଇଟା ତ ମାନେ ଜମା ଶୋଭନୀୟ ନୁହେଁ। ମୁଁ କିନ୍ତୁ ତାଙ୍କୁ କମ୍ପ୍ଲେନ୍ କଲି ଯେ ମୋ ସ୍ୱାମୀଙ୍କୁ ବି ତ ଦୁର୍ବ୍ୟବହାର କରାହେଇଯାଇଥିଲା। ଯଦି ଗୋଟେ ସ୍ତ୍ରୀ ତଦନ୍ତରେ ବସିବ କାହିଁକି ତଦନ୍ତ ସ୍ୱରଭୁକ୍ତ କାହିଁକି ମୋ ସ୍ୱାମୀକୁ କରାଯିବନି। ସେଠୁ ମୁଁ ଯେତେବେଳେ ତାଙ୍କୁ କହିଲି ସେଠୁ ସେ ମୋ ସ୍ୱାମୀକୁ ସେ ଡାକିବା ପାଇଁ କହିଲେ, କିନ୍ତୁ ବାହାର ପଟୁ କବାଟ ଦିଆହେଇଥିଲା। ମୁଁ ବରଂ ପାଟିଗଲି, ବାହାର ପଟୁ ଗୋଟେ ଝିଅ ପିଲା ଏତେ ଜଣ ପୁରୁଷଙ୍କ ଭିତରେ ବସି କାହିଁ ବାହାର ପଟୁ କବାଟ ମରାହେଇଛି। ସେଠୁ ମୁଁ କହିଲା ପରେ କବାଟ ଖୋଲିଲେ, ତାପରେ ମୋ ସ୍ୱାମୀ ଆସିଲେ, ମୋ ସ୍ୱାମୀ ମଧ୍ୟ କହିଲେ। ସେତେବେଳେ ମୋ ସ୍ୱାମୀ ମୋତେ କହିଲେ, ସେମାନେ କହିଲେ ଝିଅର ଇଣ୍ଟେନସନ୍ ଖରାପ। ମୁଁ ସେତେବେଳେ କହିଲି ଯଦି ମୋର ଇଣ୍ଟେନସନ୍ ଡକ୍ଟର ପ୍ରତି ଖରାପ ଥିଲା, ମୁଁ ଏ ଡକ୍ଟରଙ୍କୁ ଜାଣିଥିଲି କି, ଏ ଡକ୍ଟର ଏ ବିଭାଗରେ ବସନ୍ତି ବୋଲି ଜାଣିଥିଲି କି। ମୁଁ ଯେତେବେଳେ ଆସିଲି ତ ମୁଁ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଲି, ଲାଇନ୍ରେ ରହିଲି, ତାପରେ ମୁଁ ଏଣ୍ଡୋକ୍ରାଇନୋଲୋଜି ବିଭାଗକୁ ଗୋଟେ ସ୍ୱାସ୍ଥ୍ୟମିତ୍ରକୁ ପଚାରିଲି। ମାନେ ଆପଣଙ୍କୁ ଏହା ବି ଲାଗିବ ଯେ ଗୋଟେ ସ୍ୱାସ୍ଥ୍ୟମିତ୍ର କହିପାରୁନାହାନ୍ତି ଯେ ଏଣ୍ଡୋକ୍ରାଇନୋଲୋଜି ବିଭାଗକୁ ଗୋଟେ ଖୋଜି ଖୋଜି ଆସି ପହଞ୍ଚିଲି। ତ ମୋର ଉଦ୍ଦେଶ୍ୟ ନୁହେଁ ଯେ ଡାକ୍ତରକୁ ଖରାପ କହିବା କି ଡାକ୍ତର ଚାକିରି ଚାଲିଯାଉ କି ଡାକ୍ତର ଜଣକ ଦଣ୍ଡିତ ହୁଅନ୍ତୁ, ଏହା ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ହେଉଛି ଯେଉଁ ନିରୀହ ମାନେ ନିରୀହ ଜଣେ ଆସୁଛି ରୋଗୀଟିଏ, ତାକୁ ଉପଯୁକ୍ତ ବ୍ୟବହାର କରନ୍ତୁ। ଆଉ ତାକୁ କେବେ କୁହନ୍ତୁ ନାହିଁ ଯେ ତୁ କାହିଁକି ପ୍ରାଇଭେଟରେ ଦେଖେଇଲୁ, ଆମେ ଗଭର୍ଣ୍ଣମେଣ୍ଟରେ ଦେଖେଇବାର ନିୟମ ନାହିଁ। ଆଉ ଗୋଟେ କଥା ଶୁଣନ୍ତୁ, ଯେତେବେଳେ ପ୍ରାଇଭେଟକୁ ରୋଗୀଟିଏ ଯାଉଛି, ଗଭର୍ଣ୍ଣମେଣ୍ଟ ଡକ୍ଟର ସେମାନେ କେବେ ପଚାରୁନାହାନ୍ତି ଯେ ତୁ କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲୁ। ସେମାନେ ଭଲ ବ୍ୟବହାର ଦେଖାଉଛନ୍ତି ତ ତାକୁ ମାନେ ଭଲ ରେସ୍ପଣ୍ଡ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଡକ୍ଟରଟିଏ କାହିଁକି ପ୍ରାଇଭେଟକୁ ଏତେ ରାଗିଯାଉଛି ଯେ ତୁମେ ପ୍ରାଇଭେଟ ଯାଇଥିଲ ଏଇଠିକୁ ଆସିପାରିବନି ଆଉ ଆମେ ତୁମ ଟ୍ରିଟମେଣ୍ଟ କରିପାରିବୁନି। ଆଉ ନାରୀ ହଉ କି ପୁରୁଷ, ସମସ୍ତେ ତ ସମାନ, କାହାକୁ ବି ଏମିତି ବ୍ୟବହାର କରିବା କଥା ନୁହେଁ। ନିହାତି ଭାବେ ଇଏ ହେଲା ବିକଳ ଚିତ୍ର ସ୍ମାର୍ଟ ସିଟିର ଛାତି ଉପରେ ଥିବା କ୍ୟାପିଟାଲ ହସ୍ପିଟାଲରେ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଚାଲିଛି, କିଭଳି ଭାବେ ରୋଗୀଙ୍କୁ ବ୍ୟବହାର କରାଯାଉଛି। ଇଏ ସିଧାସଳଖ ଆପଣ ଶୁଣିଲେ, ଇଏ ଗୋଟେ ଅଜବ ନିୟମ, ଇଏ ଗୋଟେ ଅଜବ କାରନାମା ଯେ ଯଦି ପ୍ରାଇଭେଟ ହସ୍ପିଟାଲରେ ଆପଣ ସ୍ୱାସ୍ଥ୍ୟ ଚିକିତ୍ସା କରାଉଛନ୍ତି ତା ବାଦ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେଇଟା ଦେଖାଇ ପାରିବେ ନାହିଁ। ଏମିତିକି ଯେମିତିକି ଯୁବକ ଜଣକ କହୁଥିଲେ ଯେ କୁଆଡ଼େ ଡାକ୍ତର ତାଙ୍କୁ କହିଛନ୍ତି ଯେ ମାଗଣା ଟେଷ୍ଟ କରିବ ବୋଲି ବୋଧେ ଏଠିକି ପଳାଇ ଆସିଛ, ଇଏ ନିହାତି ଭାବେ ନିନ୍ଦନୀୟ କଥା। ଏତିକି ଖାଲି ଦେଖିବାକୁ ବାକି ରହିଲା ଏ ସବୁ ପରେ କ୍ୟାପିଟାଲ ହସ୍ପିଟାଲ ଡିରେକ୍ଟର ୟା ଉପରେ କ'ଣ ଉଚିତ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ବିଶ୍ୱନାଥ ବିଷୋଇ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।